ଜେଇ ସାଜିଛନ୍ତି ମୁଖ୍ୟ କାର୍ପଟଦାର, ଖୁଲମ ଖୁଲା ପିସି କାରବାର। ଶାସକ ଦଳ ବିଧାୟକଙ୍କ ଚିଠାରେ ଠିକାଦାର ନିଯୁକ୍ତି, ଠିକାଦାର କନିଷ୍ଠ ଯନ୍ତ୍ରୀ ମଧୁଚନ୍ଦ୍ରିକା। ପ୍ରକଳ୍ପ ତା ବାଟରେ ଲୁଟ୍ ହେଉଛି ଲୋକଙ୍କ ଟଙ୍କା। ଚତୁର୍ଦ୍ଦଶ ପଞ୍ଚଦଶ ଅର୍ଥ କମିଶନରେ ବ୍ଲକ ଓ ପଞ୍ଚାୟତକୁ ଆସିଛି ପ୍ରଚୁର ଅର୍ଥ। ପିଏମ୍ଏଫ୍ ଫଣ୍ଡରେ ଜିଲ୍ଲାପାଳ ଓ ପ୍ରଶାସନ ପାଖରେ ଜନମଙ୍ଗଳ କାମ ପାଇଁ ଅଖଣ୍ଡ କ୍ଷମତା। ତା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ବିଭିନ୍ନ ଯୋଜନା। ପଲ୍ଲୀ ସଭା ହେଉନି। 2019 ନିର୍ବାଚନ ଅବ୍ୟବହିତ ପୂର୍ବରୁ 2017 ମସିହାରେ ସ୍ପ୍ଲିଟ୍ କାମର ନିୟମ ହୋଇଛି। ବ୍ଲକ ସ୍ତରରେ ପ୍ରଶାସନିକ ନିଷ୍ପତ୍ତିରେ କାମ ବଣ୍ଟା ହେଉଛି। ଏମ୍ଏଲ୍ଏଙ୍କ ପାଖ 2-3 ଜଣ ପ୍ରତି ବ୍ଲକରେ କାମ ପାଉଛନ୍ତି। ପିସି କାରବାର, ମୁନାଫାଖୋରି ପାଇଁ କାମ ନିମ୍ନମାନରେ ହେଉଛି। ଲୋକ ସୁଫଳ ପାଉନାହାନ୍ତି। ଖାଲି ଲୋକ କିମ୍ବା ବିରୋଧୀ ଦଳ ଖପା ନୁହନ୍ତି, ଏହା ଶାସକ ଦଳ ଭିତରେ ସନ୍ତୁଳନ ବିଗାଡ଼ିଛି। 2-3 ଏମ୍ଏଲ୍ଏଙ୍କ ପାଖ ଠିକାଦାର ମାଲେମାଲ ହେଉଛନ୍ତି। ବିଜେଡି ସଂଖ୍ୟାଧିକ କର୍ମୀଙ୍କ ଦଳୀୟ ଧନୀ ଠିକାଦାରଙ୍କ ବିରୋଧରେ ବଢ଼ିଛି ଆକ୍ରୋଶ। ପଞ୍ଚାୟତ ନିର୍ବାଚନରେ ପିସି ଶାସକ ଦଳର କର୍ମୀଙ୍କୁ ମଧ୍ୟ ଭାଗ ଭାଗ କରିଛି। ଏହି ରାସ୍ତା କାମକୁ ନେଇ ଅସନ୍ତୋଷ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ଆଦିବାସୀ ଖାଣ୍ଡା ଗ୍ରାମର। 4 ଦିନ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ ହୋଇଛି ଏହି ରାସ୍ତା କାମ। ଗ୍ରାମବାସୀଙ୍କ ଅଭିଯୋଗ, କାମ ଆରମ୍ଭ ପୂର୍ବରୁ ଯେଉଁ ସବୁ ମାନଦଣ୍ଡ ରହିଛି ତାକୁ ପାଳନ କରାଯାଏ ନାହିଁ। ଧୂଳି ସଫା କରା ନଯାଇ ପିଚୁ ପଡ଼ିଛି। ପରିଣାମ ସ୍ୱରୂପ ରାସ୍ତାରୁ ପିଚୁ ଉଠିଯାଉଛି। କନିଷ୍ଠ ଯନ୍ତ୍ରୀ ବା ସହକାରୀ ଯନ୍ତ୍ରୀ କାମ ତଦାରଖ କରୁନାହାନ୍ତି। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକାରେ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଉମରକୋଟ ଡିଭିଜନର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଅନୁଧ୍ୟାନ କରିବେ। ରୋଡ଼ କେ କରିଛି ଯେ ଆମେ କେତେ କହି କହି ଯିବୁଛେ, ଏ ବଜରି ବି ଠିକ୍ ପଡ଼ି ନାହିଁ। ଲୋକ ଏମିତି ଉଠି ଖାଏ, ସେ ଗୋଡ଼େ କୁନ୍ଦି ଦେଲେ ସେଟା ଉଠି ଯାଉଛି। ଏମିତି ଗୋଡ଼ ଲଉଡ଼ି ଦେଲେ ତାର ଯାକ ଉଠି ଯାଉଛି ସାର୍। ଏମିତି ଆମର ହିସାବରେ ଯେଉଁ ରାସ୍ତା ଡୁଲି ପୁଲି ଟିକେ ସଫା କରି ମସ୍ତ କିନା ସଫା କରି ଏମିତି ତାର ଡାଲିଲେ ଭଲ ହେଇଥାନ୍ତା। ଆମର ଗୋଟେ ଯେଇ ଯାଇଥାନ୍ତେ କି ଏସ୍ଡିଓ ଯାଇଥାନ୍ତେ, ଆମେ ଦେଖିବୁ ଚେକ୍ ଚାକ୍ କରିକିରି ଭଲ ଯେମିତି ହେବ ଆମେ ନିଶ୍ଚୟ ପଦକ୍ଷେପ ନେବୁ। କାହା ସ୍ୱାର୍ଥରେ ଚେକ୍ ଡ୍ୟାମ୍ ନିର୍ମାଣ? ଚାଷୀଙ୍କ ଜମିକୁ ଯାଉନି ପାଣି, କେଉଁଠି ରହିଲେ ଅସୁବିଧା, କିଏ ଖାଇଗଲେ କି ପଇସା? ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବେଲଗୁଡ଼ା ଗାଁର। ଦେଓ ନଦୀରେ ଗତ 2014 ମସିହାରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ଜଳ ଯୋଗାଣ ପ୍ରକଳ୍ପ। 4 ଗାଁର 2300 ଏକର ଚାଷ ଜମିକୁ ପାଣି ଯିବାର ଥିଲା, ହେଲେ ଚାଷ ଜମିକୁ ପାଣି ଯାଉନାହିଁ। ହଜାର ହଜାର ଚାଷ ଜମି ଏବେ ବି ପଡ଼ିଆ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି, କାରଣ ଏମାନେ ମିଳିମିଶି ଟଙ୍କା ଖାଇଛନ୍ତି ଆଉ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଝିରିଝିରା ମାଳିଗାଁ ଯିବା ପାଇଁ ବୋଲି କେନାଲ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିଏ ହେଁ ପାଣି ଟୋପେ ପାଇପାରୁନୁ। ଯେତେ ପଇସା ଟଙ୍କା ପଇସା ଖର୍ଚ୍ଚ କରିଛନ୍ତି ତ ଆମର ଯେତିକି ଜାଗା ଯାଇଛି ପାଣି ଟୋଟାଲ ମାଡ଼ୁ ନାହିଁ। ଯାହା ଜିରିଜିରା ପଟେ ଯିବ ପାଣି, ଏପଟେ ମାଳିଗାଁ ବି ଯିବ କି ନେଇକି ଛିଟା ବି ଯିବ ନାହିଁ ଏକା। ଚାଷ ଜମିରେ ବି ଚାଷ କିଛି କରିହେଉନାହିଁ, ପାଣି ବି କିଛି ଯାଉନାହିଁ। ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ କାମ ଚାଲିଛି ଏବେ ମାନେ ବିତିନ ମାନେ 15 ଡେଜ୍ ଭିତରେ ସେମାନେ ଉପକୃତ ହେବେ। ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଡାବୁଥଳିଠାରୁ ଗୁଡ଼ିପଦର ଆଦିବାସୀ ଗାଁଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା। ସରକାରୀ ତହବିଲରୁ ଯେତିକି ଟଙ୍କା ଆସୁଛି ସେହି ଟଙ୍କାରେ ଏଠି ଠିକାଦାର ମାଲେମାଲ। ଏହି ଛୋଟ କଲଭର୍ଟ ନିର୍ମାଣରେ ଆନୁମାନିକ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା, କିନ୍ତୁ ଫଳକରେ ଲାଗିଛି 7 ଲକ୍ଷ ଟଙ୍କା। କାମ କେବେ ଆରମ୍ଭ ହେଲା, କେବେ ଶେଷ ହେଲା ସେ ସୂଚନା ନାହିଁ। ଆଜ୍ଞା କ'ଣ ଖାଇ ଆମେ ଜଣଉନୁ, ତ ଏତେ ଟଙ୍କା ହେଲେ ଆମେ ଦେଖିଲେ ସିନା ଜଣାପଡ଼ିବ ଆଜ୍ଞା। ଆଉ ଆମେ ତ କିଛି ଜଣାପଡ଼ୁନି, ଆଉ ତାଙ୍କେ ମନେ ଚାହି କାମ କରୁଛନ୍ତି ସେତିକି ଆଉ ପଳେଇ ଯାଉଛନ୍ତି। ଏବେ ଶୁଣନ୍ତୁ ସାମ୍ବାଦିକ ସମ୍ମିଳନୀରେ ବିଜେପି ଏ ପ୍ରସଙ୍ଗରେ କ'ଣ ମତ ରଖିଛି। କେନ୍ଦ୍ର ସରକାର ବ୍ୟାପକ ଯୋଜନା ଦେଲା, ଇଏ ପଲ୍ଲୀ ସଭା ଗ୍ରାମ ସଭା କଲେ ନାହିଁ। ପଞ୍ଚାୟତ ଟେକ୍ନିକାଲ ଅଫିସର ମାଧ୍ୟମରେ ଇଏ ଠିକାଦାର ସଜେଇଲେ। NRGS କାମରେ 100 ଦିନ କାମ ଦେବା କଥା ଏବଂ ତାକୁ 200 ଦିନ ମୋଦି କଲେ, ତାକୁ ମଧ୍ୟ 245 ଟଙ୍କାରୁ 97 ଟଙ୍କା ଅଧିକା NRGSର ମଜୁରୀ ବଢ଼େଇଲେ। ତା ସତ୍ତ୍ୱେ ଏଠି ମେସିନରେ କାମ ଲାଗିଲା, ମୁଷ୍ଟିମେୟ ଲେବରଙ୍କ ଆକାଉଣ୍ଟକୁ ପଇସା ଗଲା, ଆଉ ଯେଉଁମାନେ ସାଧାରଣ ଯାହାର ଆବଶ୍ୟକତା ଅଛି କାମ ତାକୁ କାମ ମିଳିଲାନି। ନାରାୟଣପାଟଣାରୁ ବଂଶୀଧର ହାଲୁଆ, ଉମରକୋଟରୁ ସନ୍ତୋଷ ପାତ୍ର, ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।